ସମୁଦ୍ର ବେଶ୍ ଶାନ୍ତ ଥିଲା, ନା ବେଶୀ ଲହଡ଼ି ଉଠୁଥିଲା ନା ଗର୍ଜନ କରୁଥିଲା। କିନ୍ତୁ ଯେବେ ବି ସମୁଦ୍ର ଏତେ ବେଶୀ ଗର୍ଜନ ନକରି ଶାନ୍ତ ପଡ଼ିଯାଏ, ଭୟ ବେଶୀ ବଢ଼ିଯାଏ। ଆଖପାଖର ନଳିଆ ବସ୍ତି ଲୋକ କହନ୍ତି, ଆଜି ସମୁଦ୍ର ଭିତର କାହାଳୀ କରିଛି, ଉପରକୁ ଶାନ୍ତ ଦିଶୁଛି, ହେଲେ ଟିକେ ଭିତରେ ଗଲେ ସେଇଠି ଆଚ୍ଛା ଆଚ୍ଛା ଲୋକ ବି ବୁଡ଼ିଯିବ, ସ୍ରୋତ ବହୁତ ପ୍ରବଳ ଆଉ ପ୍ରଖର। ଏମିତି କ'ଣ ସମୁଦ୍ର ବି କେତେ ରୂପ ରଖିଛି ଲୋକଙ୍କୁ ଦେଖେଇବା ପାଇଁ, ଗୋଟେ ଆଉ ନିଜ ଭିତରେ, ଆଉ ଗୋଟେ ଠିକ୍ ଆମ ପୃଥିବୀର ମଣିଷମାନଙ୍କ ପରି। ଏଠି କାହାର କେତେ ରୂପ, କିଏ କେତେ ରଙ୍ଗ ମାରି ମୁହଁରେ କି ଜୀବନ୍ତ ଅଭିନୟ କରୁଛନ୍ତି, ଆଉ କିଛି କିଛି ତ ମୁହଁରେ ମୁଖା ସବୁ ଲଗେଇ ପକାନ୍ତି, ଲୋକଙ୍କୁ ଦେଖିବା ମାତ୍ରେ ତାଙ୍କର ପ୍ରିୟ ପାତ୍ର ହେବା ପାଇଁ, ଲୋକଙ୍କର ବିଶ୍ୱାସ ଭାଜନ ହେଇଯାଆନ୍ତି ମୁହୂର୍ତ୍ତକ ଭିତରେ, ଆଉ ବୁଡ଼େଇ ବି ମାରନ୍ତି ଯେତେବେଳେ ବିଶ୍ୱାସ ଅତ୍ୟଧିକ ହେଇଯାଏ। ବିଶ୍ୱାସ କରିଥିବା ଲୋକକୁ ତ ବିଶ୍ୱାସ ହୁଏନି, ବରଂ ସେ ନିଜ ମନ ଆତ୍ମା ଉପରେ ଅବିଶ୍ୱାସ କରେ, ଏହା କହି ଯେ ଏମିତି କେମିତି ହେଲା, କାହିଁକି ହେଲା, କ'ଣ ସେ ବିଶ୍ୱାସ କରି କିଛି ଭୁଲ କରିଥିଲା। ଏତେ ଗୁଡ଼ାଏ ପ୍ରଶ୍ନ ଦ୍ୱନ୍ଦ୍ୱର ମହାସାଗର ଭିତରେ କ୍ରମଶଃ ସେ ବୁଡ଼ିଯାଏ, ଥଳକୂଳ ସବୁ ହରେଇ ଦିଏ, କିନ୍ତୁ ସେ ମରେ ନା କି କୂଳ କିନାରା ବି ପାଏ ନା। ହଠାତ୍ କେତେ ଲୋକ ଚିତ୍କାର କଲେ, ବୁଡ଼ି ଯାଉଛି ବୁଡ଼ି ଯାଉଛି। ଭାବନାକୁ ପୃଥିବୀକୁ ଫେରି ଆସିଲେ ରିଷିତା, ଦେଖିଲେ ଦୂରରେ ସମୁଦ୍ର ପାଣିରେ କେହି ଜଣେ ସତରେ ବୁଡ଼ି ଯାଉଛି। ପ୍ରାୟତଃ ସବୁ ଲୋକ ଦୌଡ଼ିଲେ, ସେଠିକି କିଏ କହୁଥାଏ ଲାଇଫ୍ ଗାର୍ଡ଼ ଡାକ, କିଏ କହୁଥାଏ ପାଣି ଭିତରେ ପଶି ଏମିତି ଉତ୍ପାତ ହେଲେ ଆଉ କ'ଣ ହେବ, ଆଉ କିଛି ଫଟୋ ଉଠେଇ ଫେସବୁକ୍ ଇନଷ୍ଟାଗ୍ରାମ ଲାଇଭ୍ କରୁଥାନ୍ତି, କିଏ ଫଟୋ ବି ଉଠାଇଥାନ୍ତି। ଆରେ କି ଅଦ୍ଭୁତ ମାନସିକତା ଆମ ଲୋକଙ୍କର, ବୁଡ଼ି ଯାଉଥିବା ଲୋକକୁ ରକ୍ଷା ନକରି ଏ କ'ଣ ଚାଲିଛି, ହେ ଭଗବାନ, ଲୋକଟି ମରିଯିବ, ମଣିଷ କାହିଁକି ଆଉ ଏମିତି କେମିତି ଏତେ ଅମଣିଷ ହେଇଯାଉଛି। ଏମିତି ଭାବୁ ଭାବୁ ତୁମ୍ କରି ପାଣି ଭିତରକୁ କେହି ଜଣେ ଡେଇଁ ପଡ଼ିଲା, ପାଣି ଛିଟା କିଛି ଆସି ପଡ଼ିଲା ରିଷିତାଙ୍କ ଉପରେ, ଚମକି ପଡ଼ିଲେ ସେ। କିଛି ସମୟ ଭିତରେ ଜଣେ ଲୋକ ପାଣି ଭିତରକୁ ସେ ଲୋକଟିକୁ ଧରି ବାହାରକୁ ଆସିଗଲା। ଲୋକ ଜଣଙ୍କ ଦିଶୁ ତ ନଥାଏ ଭଲ ଭାବେ ଲୋକଙ୍କ ଠେଲାପେଲା ଯୋଗୁଁ, ଖାଲି ଏତିକି ଦେଖିଲେ ଯେ ବାଇଗଣୀ ରଙ୍ଗର ଟି ସାର୍ଟ ଦେଖାଯାଉଛି, ଆଉ ତାର ଗୋରା ହାତରେ ଏସ୍ର ଟାଟୁ ଯେତିକି ଦେଖାଯାଉଛି ଦୂରରୁ। ଏଇ ଟାଟୁ କରୁଥିବା ଲୋକଙ୍କୁ ରିଷିତା ଟିକେ କାହିଁ ପସନ୍ଦ କରନ୍ତି, କିଛି ବ୍ୟକ୍ତିଗତ କାରଣ ନାହିଁ, କିନ୍ତୁ କେଜାଣି କ'ଣ ପାଇଁ ତାଙ୍କୁ ଏ ଟାଟୁ କରୁଥିବା ଲୋକଙ୍କ ଉପରେ ବିରକ୍ତ ଲାଗେ। ଛାଡ଼, ସେ ଯିଏ ବି ହଉ ନିଶ୍ଚିତ ସାହସିକତାର କାମ କରିଛି। ଆମ ଏଇ ପ୍ରହସନ କରୁଥିବା ମାନବିକତା ଆଗରେ କାହାର ତ ଗୋଟେ ହୃଦୟ ଅଛି, ମଣିଷପଣିଆ ଅଛି। ଟାଟୁ କରୁ କି ଯାହା କରୁ, କ'ଣ ମିଳିବ ସେଠୁ, ଆଉ ତ କେତେ ଲୋକ ଥିଲେ ଠିଆ ହେଇ ଦୃଶ୍ୟ ଦେଖୁଥିଲେ, ଲୋକଟି ନିଶ୍ଚୟ ଭଲ ଲୋକ ହେଇଥିବ। ଏତିକି ଭିତରେ ପୋଲିସ ଆସିଗଲା, ଆଉ ସବୁ ବୁଝାବୁଝି କରି କ'ଣ ସବୁ ଲେଖାଲେଖି କରୁଥାଏ। ପୋଲିସଙ୍କୁ ଦେଖି ଲୋକ ଗହଳି ବି କମିଲା ଟିକେ, ଯିଏ ଯୁଆଡ଼େ ଚାଲିଗଲେ, ଆଉ କିଛି ଦୂରରେ ଯାଇ କିଛି ଲୋକ ତାଙ୍କ ସୋସିଆଲ ମିଡ଼ିଆରେ ଦାୟିତ୍ୱ ସମ୍ପନ୍ନ ନାଗରିକ ହେବାର ଦୁଆହି ଦେଇ ପୋଲିସ ପ୍ରଶାସନ ବିରୋଧରେ ବଡ଼ ବଡ଼ କଥା କହିଲେ। ରିଷିତା ଆଶ୍ଚର୍ଯ୍ୟ ହେଲେନି, କାରଣ ଏଇ ତ ଚାଲିଛି ଆଜିକାଲି ଦୁନିଆରେ, ଏଥିରେ ଏମିତି
ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏତିକିବେଳେ ଆଖି ପଡ଼ିଲା ପାଣିରେ ବୁଡ଼ି ଯାଇଥିବା ସେ ଲୋକ ଉପରେ। ଲୋକଟିଏ ଆଖି ଫିଟେଇ ଟିକେ ଟିକେ ଚାହୁଁଥାଏ, ତା ମୁଣ୍ଡ ପାଖରେ ତା ସ୍ତ୍ରୀ ବସି କାନ୍ଦୁଥାଏ। ଆରେ ଆରେ, ଏଇ ଦୁଇ ଜଣ ତ ଏଇନେ ଏଠି ବୁଲୁଥିଲେ, ହାତରେ ହାତ ଛନ୍ଦି, ନୂଆ ନୂଆ ବାହା ହେଇଛନ୍ତି କି କ'ଣ, ରଙ୍ଗୀନ ପ୍ରଜାପତି ପରି ଉଡ଼ି ବୁଲୁଥିଲେ। ଟିକେ ପୂର୍ବରୁ ଋଷି ତାଙ୍କ ଆଖି ଆଗରେ ଆଉ ଋଷି ତାଙ୍କ ଖୁବ୍ ମନ ଦେଇ ଦେଖୁଥିଲେ ସେମାନଙ୍କୁ। ବେଳେବେଳେ ମଣିଷ ପାଖରେ ସୁଖ ଥିବାଠୁ ବେଶୀ କାହାକୁ ଖୁସି ଦେଖି ଖୁସି ହେବାର ଗୋଟେ ଅଲଗା ଆନନ୍ଦ ଅନୁଭବ ହୁଏ। ହେ ଭଗବାନ, ଯଦି ସେ ଲୋକଟି ଉଚିତ ସମୟରେ ଆସି ଲୋକଙ୍କୁ ନ ବଞ୍ଚେଇ ଥାଆନ୍ତା, ତେବେ କେତେ ବଡ଼ ଅଘଟଣ ଘଟିଯାଇଥାନ୍ତା। ସତରେ ତାକୁ ଈଶ୍ୱର ପଠାଇ ଦେଲେ ବୋଧେ। ରିଷିତା ସେମାନଙ୍କୁ ଚାହିଁ ଦେଖୁଥାନ୍ତି। ଲୋକଟି ଉଠି ବସିଲା ଆଉ ତା ସ୍ତ୍ରୀ ତାକୁ ଧରି ଏମିତି କାନ୍ଦୁଥିଲା ଯେ ଦେଖିଲେ ବୋଧେ ପଥର ହୃଦୟରେ ବି ଲୁହ ଆସିଯିବ। ଭଗବାନଙ୍କୁ ଅଶେଷ ଧନ୍ୟବାଦ ସେ ଏଇ ଦୁଇ ପ୍ରେମ ପକ୍ଷୀ ନୀଡ଼ ସବୁଦିନ ପାଇଁ ଭାଙ୍ଗିଯିବାରୁ ରକ୍ଷା ପାଇଗଲା। ଏ ଦୁନିଆରେ ମଣିଷ ଯିଏ ବି ହେଇଥାଉ ନା କାହିଁକି, ଯେଉଁ ଭାଷାଭାଷୀ ଜାତି ଧର୍ମର ହେଇଥାଉ ପଛେ ହସ ଲୁହର ଭାଷା ଗୋଟେ ହେଇଥାଏ। ସେମାନଙ୍କ ପାଖରେ କିଛି ପ୍ରକାର ଭେଦ ନଥାଏ, କିଛି ସେମାନେ ଭେଦଭାବ ବି କରନ୍ତିନି। ହସ ଆଉ ଲୁହ ସମସ୍ତଙ୍କ ପାଇଁ ସମାନ ଭାବେ ଆସନ୍ତି। ଏତିକି ଭାବି ଆଖିରୁ ଅଜାଣତରେ ବହି ଆସୁଥାଏ ଲୁହକୁ ପୋଛିଲେ ରିଷିତା। ମୁହଁ ସଞ୍ଜ ଲାଗି ଆସୁଥାଏ ପଶ୍ଚିମ ଆକାଶ କେତେବେଳୁ ସିନ୍ଦୁରିତ ହେଇ ସାରିଲାଣି। କିଚିରି ମିଚିରି କରି କିଛି ପକ୍ଷୀ ଘର ବାହୁଡ଼ା କଲେଣି। କିଏ ଏମାନଙ୍କୁ ବି ଅପେକ୍ଷା କରିଥିବ ବୋଧେ, କାହିଁ ନ କରିଥିବ, ଖାଲି କ'ଣ ମଣିଷ ଭଲ ପାଇଁ ଜାଣେ, ବରଂ ପ୍ରକୃତି ପ୍ରେମ ସମସ୍ତଙ୍କ ଠାରେ ଭରିଛି। ଏ ପଶୁପକ୍ଷୀ କୀଟପତଙ୍ଗ ସେଥିରୁ ବାଦ ପଡ଼ିବେ ବା କେମିତି, କିଏ ଅପେକ୍ଷା କରିଥିବ ତୁମ ପାଇଁ। ଏ ଭାବନାଟା ସୁଖ ଦିଏ ସବୁବେଳେ, କିଛି କ'ଣ ସବୁବେଳେ ବେଳେବେଳେ ବହୁତ ଦୁଃଖ ବି ଦିଏ, ଆଶାତୀତ ଦୁଃଖ। ମୁହଁ ଉଠେଇ ଦେଖିଲା ବେଳକୁ ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଚାଲିଗଲେଣି ବହୁତ ଦୂରକୁ। ଚନ୍ଦ୍ରମା ତାରାମାନଙ୍କ ମେଳିରେ ହସିଲେଣି। ଭାରି ସୁନ୍ଦର ଦୃଶ୍ୟ, ଉପରେ ଚନ୍ଦ୍ରମା, ତଳେ ସାଗରର ନୀଳ ଜଳରାଶି। ଓହ, କେତେବେଳେ ରାତି ହେଇ ସାରିଲାଣି। ରିଷିତା ଚାରିଆଡ଼କୁ ଚାହିଁଲେ, ନିଅନାଲୁଅରେ ଝଲସି ଉଠିଲାଣି ଚାରିଆଡ଼। ତାଙ୍କୁ ଫେରିବାକୁ ହେବ, ସମୟ ପ୍ରାୟ ହେଇ ସାରିଲାଣି ଫେରିବାର। ହଠାତ୍ ଦୂରରୁ ବେଲୁନ୍ଟିଏ ତାଙ୍କ ପାଖକୁ ଉଡ଼ି ଉଡ଼ି ଆସିଲା। ତାଙ୍କଠୁ ଟିକେ ଦୂରରେ ପଡ଼ିଗଲା ବୋଧେ କେଉଁ ଛୁଆର ହେଇଥିବ, ଖେଳି ଖେଳି ତା ହାତରୁ ଉଡ଼ି ଆସିଛି ଅଜାଣତରେ। ରିଷିତା ଆଡ଼କୁ ପୁଣି ଚାହିଁଲେ। ରିଷିତା ଚାରିଆଡ଼କୁ ପୁଣି ଚାହିଁଲେ, କେଉଁଠି କାହାକୁ ପାଇଲେ ନାହିଁ। ଟିକେ ସମୟ ପରେ, ସେଇଠି ପଡ଼ିଛି ମୋ ବେଲୁନ୍ କହି ଦୂରରୁ ଛୋଟ ପିଲାଟିଏ ଦୌଡ଼ି ଦୌଡ଼ି ଆସୁଥାଏ। ଏଥର ବେଲୁନ୍ଟି ଉଡ଼ି ଉଡ଼ି ଆସି ତାଙ୍କ ପାଖକୁ ପଳାଇ ଆସିଲା। ରିଷିତା କିନ୍ତୁ ପିଲାଟିକୁ ଦେଖିବାରେ ମଗ୍ନ ଥିଲେ। ତା ଆଖିରେ ଯେଉଁ ଆନନ୍ଦ ଥିଲା ପାଇଯିବାର, ତାକୁ ଦେଖିବାରେ ଏତେ ମଗ୍ନ ହେଇଯାଇଥିଲେ ଯେ ପିଲାଟି କହୁଥାଏ, ଦିଦି ଦିଦି, ମୋ ବେଲୁନ୍ଟା ଉଡ଼ିଯାଉଛି ସମୁଦ୍ର ଭିତରକୁ, ତାକୁ ଧର, ନହେଲେ ଉଡ଼ିଯିବ। ରିଷିତା ଏପଟକୁ ଚାହିଁ ଦେଖିଲେ, ସତରେ ବେଲୁନ୍ଟି ଉଡ଼ିଯାଉଛି ସମୁଦ୍ର ଭିତରକୁ। ବହୁତ ଚେଷ୍ଟା କଲେ ପିଲାଟି ଛୋଟ ଥିଲା, ଏତେ ଦୂରକୁ ଦୌଡ଼ି ଆସିବାକୁ ତାକୁ ବି ସମୟ ଲାଗୁଥାଏ।
ଇଆଡ଼େ ରିଷିତାଙ୍କୁ ବି ଜୋର ପବନ ଯୋଗୁଁ ବେଲୁନକୁ ଧରିବାକୁ ଭାରି କଷ୍ଟ ହେଉଥାଏ। ତାଙ୍କୁ ତଥାପି ଧରିନେଲେ ସେ ଦୂରରୁ ପିଲାଟି ତାଳି ମାରି ଖୁସି ହୋଇଗଲା। ତା ଖୁସି ଦେଖି ଆହୁରି ବେଶୀ ଖୁସି ହୋଇଗଲେ ରିଷିତା। ଭାରସାମ୍ୟ ହରାଇ ଦେଇ ପିଲାଟି ପଡ଼ିଗଲା ପଛରେ। ଦୌଡ଼ି ଦୌଡ଼ି ଆସୁଥିବା ତା ବାପା ମାଆ ବି ଆସି ପହଞ୍ଚିଗଲେ ତା ପାଖରେ। ପିଲାଟି କାନ୍ଦୁଥାଏ, ବାଲିରେ ପଡ଼ିଯିବାରୁ ତା ଗୋଡ଼ ଆଞ୍ଛୁଡ଼ି ହେଇ ଯାଇଥାଏ। ରିଷିତା ବି ବିକଳ ହେଇ ଅନେଇ ରହିଥାନ୍ତି ସେଇ ପିଲାଟିକୁ ଗୋଟେ ଲୟରେ। ତା ମା ବାପା ତାକୁ ଆଉଁସି ଦେଇ ନ କାନ୍ଦିବାକୁ ବୁଝାଉଥାନ୍ତି, କହୁଥାନ୍ତି ବି ବ୍ରେଭ, ଏମିତି ଟିକେ ପଡ଼ିଗଲେ କ'ଣ କାନ୍ଦୁଛୁ। ରିଷିତା ଭାବୁଥିଲେ ବୋଧେ ବଡ଼ ହେଇ ଆମେ ସମସ୍ତେ ଏତେ ବ୍ରେଭ ହେଇଯାଇଥାଉ ଯେ କଷ୍ଟ ପଛେ ଯେତେ ହେଉନ କାନ୍ଦି ଲୁହକୁ ଲୁଚେଇ ଦେଇଥାଉ। ପିଲାଟିର ଏଇ କଥାକୁ ଶିଖିବାକୁ ଆମକୁ କେଜାଣି କେତେ ବର୍ଷ ଲାଗିଯାଏ। ପିଲାଟି ବୋଧେ ବୁଝିଗଲା, ହାତ ଠାରି ତା ବାପା ମାଙ୍କୁ ଦେଖାଇଲା। ରିଷିତାଙ୍କ ପାଖରେ ତା ବେଲୁନ୍ ଅଛି। କିଛି ସମୟ ପରେ ତା ବାପା ମା ଧରି ଆସି ପହଞ୍ଚିଲେ ରିଷିତାଙ୍କ ପାଖରେ। ତା ବେଲୁନ୍ ଦେଖି ପିଲାଟିର କାନ୍ଦ କାନ୍ଦ ମୁହଁରେ ହସ ଫୁଟି ଉଠିଲା। ରିଷିତା ତା ହାତକୁ ବେଲୁନ୍ ବଢ଼େଇ ଦେଉ ଦେଉ ପିଲାଟି ହାତରୁ ବେଲୁନ୍ଟି ଆଉ ଥରେ ଉଡ଼ିଯାଇ ରିଷିତାଙ୍କ ଗୋଡ଼ ପାଖରେ ପଡ଼ିଗଲା। ବେଲୁନ୍ଟିକୁ ହାତ ବଢ଼େଇ ଦେଉ ଦେଉ ଭାରସାମ୍ୟ ହରାଇ ତଳେ ପଡ଼ିଯିବା ବେଳକୁ କେହି ଜଣେ ହାତ ପାଖରୁ ଧରିନେଲା।